ହ୍ୟାଲୋ ଫ୍ରେଣ୍ଡସ୍, ତ ନୂଆ ବୋହୂର ନୀତୁ ମିଶ୍ରଙ୍କର ଝିଅର ଜନ୍ମଦିନରେ ଏକାଠି ହୋଇଥିଲେ ନୂଆ ବୋହୂର ସମସ୍ତ କଳାକାର, ଆଉ ସମସ୍ତେ ମିଶି ତାଙ୍କ ଜନ୍ମଦିନରେ କେମିତି ମଜାମସ୍ତି କରିଥିଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ନୀତୁ ମିଶ୍ର ନୂଆ ବୋହୂ ସିରିଏଲ୍ରେ ସାତ୍ୱିଙ୍କର ମା କ୍ୟାରେକ୍ଟରରେ ଅଭିନୟ କରିଛନ୍ତି। ତ ଫ୍ରେଣ୍ଡସ୍, ନୀତୁ ମିଶ୍ର ବର୍ତ୍ତମାନ ତାଙ୍କ ରିଅଲ୍ ଲାଇଫ୍ରେ ଭୁବନେଶ୍ୱରରେ ବାସ କରୁଛନ୍ତି, ଆଉ ତାଙ୍କର ଗୋଟେ ଛୋଟ ଝିଅଟିଏ ରହିଛି, ଆଉ ତାଙ୍କ ଛୋଟ ଝିଅର ଜନ୍ମଦିନରେ ସେ ନୂଆ ବୋହୂର ସମସ୍ତ ବା ନୂଆ ବୋହୂ ଫ୍ୟାମିଲିର ସମସ୍ତ କଳାକାରମାନଙ୍କୁ ନିଜ ଘରକୁ ଡାକିଥିଲେ, ଆଉ ତାଙ୍କ ନିମନ୍ତ୍ରଣ ରକ୍ଷା କରି ସମସ୍ତ କଳାକାରମାନେ ତାଙ୍କ ଘରକୁ ତାଙ୍କ ଝିଅର ଜନ୍ମଦିନ ପାଳନ କରିବା ପାଇଁ ଆସିଥିଲେ, ଆଉ ତାଙ୍କ ଜନ୍ମଦିନରେ ଯୋଗ ଦେଇ ସମସ୍ତେ ଜବରଦସ୍ତ ମଜା କରିଥିଲେ, ମସ୍ତି କରିଥିଲେ। ତାହେଲେ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲ୍ଟି ଆପଣମାନଙ୍କୁ କେମିତି ଲାଗେ, ଆଉ ଏହି ସିରିଏଲ୍ରେ ଆପଣଙ୍କର ସବୁଠାରୁ ପ୍ରିୟ ବା ସବୁଠାରୁ ଫେଭରେଟ୍ ଆକ୍ଟର ବା ଆକ୍ଟ୍ରେସ୍ କିଏ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଆପଣମାନେ ଯଦି ଆମର ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ଏହିଭଳି ଓଲିଉଡ଼୍ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ନ୍ୟୁଜ୍ ଗୁଡ଼ିକୁ ପାଇବା ପାଇଁ।